ବ୍ୟାପୁଛି ପର୍ଯ୍ୟଟନ କ୍ଷେତ୍ର ବେଦବ୍ୟାସ, ଚାଲିଛି ପ୍ରସିଦ୍ଧ ବେଦବ୍ୟାସ ମେଳା। ଛଅ ଦିନ ଧରି ଦୁଲୁଗୁଛି ରାଉରକେଲାରେ ଏହି ତୀର୍ଥକ୍ଷେତ୍ର। ରାଜ୍ୟ ଓ ରାଜ୍ୟ ବାହାରର 850ରୁ ଅଧିକ ବ୍ୟବସାୟୀ ଭାଗ ନେଇଛନ୍ତି। ବାବା ବାଲୁଙ୍କେଶ୍ୱର ଓ ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ଭିଡ଼ ହେବା ସହ ମେଳାରୁ ବିଭିନ୍ନ ଘରକରଣା ସାମଗ୍ରୀ କିଣିବାର ସୁଯୋଗ ହାତଛଡ଼ା କରୁନାହାନ୍ତି ଲୋକେ। ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଳା ଆଜି ଷଷ୍ଠତମ ଦିନରେ ପହଞ୍ଚିଛି ଆଉ ପାଖାପାଖି ଆମର 850 ବ୍ୟବସାୟୀ ବିଭିନ୍ନ ପ୍ରଦେଶରୁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ବ୍ୟବସାୟୀମାନେ ମଧ୍ୟ ଭଲ ବ୍ୟବସାୟ କରୁଛନ୍ତି। ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ଏ ମେଳା ସହିତ ଜଡ଼ିତ ଅଛନ୍ତି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ ମଧ୍ୟ ସ୍ୱଚ୍ଛତା ଏବଂ ଅନ୍ୟାନ୍ୟ ଦିଗ ପାଣି ବ୍ୟବସ୍ଥା ଇତ୍ୟାଦି କରାଯାଇଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି। ରାତି 10 ପର୍ଯ୍ୟନ୍ତ ପ୍ରତିଦିନ ଏଠି ମେଳା ଚାଲିଥାଏ। ବେଦବ୍ୟାସ ମେଳାରେ ଅତି କେତେ ବର୍ଷ ପରେ ହେଇଛି, କରୋନା ପରେ ଆମେ ବହୁତ ଖୁସି ଲାଗୁଛି ବେଦବ୍ୟାସ ମେଳା ଦେଖିକି କେତେ ବର୍ଷ ପରେ ହେଇଛି, ଯାହାଫଳରେ ଅଧିକ ମାତ୍ରାରେ ଝୁଲା ଆଉ ବହୁତ ସ୍ଥଳେ ଷ୍ଟଲ୍ ପଡ଼ିଛି ଖାଇବା ପିଇବା ପାଇଁ, ଆଉ ଆମ କେତେ ନୂଆ ନୂଆ ଖାଇବା ବି ଆସିଛି। ଆମର ସ୍ପେଶାଲ ମିଠା ଗୋଟେ ମିଳେ ବେଦବ୍ୟାସରୁ ଯେଉଁ ଆସିଛନ୍ତି, ସେଇଟା ଅତି ଭଲ ଲାଗେ ଦେଖିବା ପାଇଁ, ଲାଗୁଛି ଏତେ ବର୍ଷ ପରେ। ଆଉ 116 ବର୍ଷରେ ପଦାର୍ପଣ କରିଛି ବେଦବ୍ୟାସ ମେଳା। ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ପ୍ରତିବର୍ଷ 15 ଦିନ ଧରି ମେଳା ହେଉଥିବା ବେଳେ 2 ବର୍ଷ ପରେ ହେଉଥିବାରୁ ଲୋକଙ୍କ ଆଗ୍ରହକୁ ଦେଖି ଗୋଟିଏ ଦିନ ବଢ଼ାଯାଇଛି। ପ୍ରତିଦିନ ରାତି 10 ଯାଏ ମେଳାରେ ମଜା ଉଠାଉଛନ୍ତି ଦର୍ଶକ। ମେଳା ଯୋ ହେ ବହୁତ ଅଚ୍ଛା ହେ ଔର ଯହାଁ ପେ ହମାରି ସେଲ୍ସ ବହୁତ ଅଚ୍ଛି ରହତି ଇସଲିଏ ହମ ଚାଲେ ସଲୋ ସେ ଆତେ ହେ। ଯହାଁ ପେ ଯହାଁ ପେ ଖଦଲା ଲେକେ ଆତେ ହେ, ଫେମସ ଖଦଲା ହମାରା ଦୁକାନ କା ଆଡ୍ରେସ ବି ହମାର ଲିଖା ହୁଆ ହେ ଯହାଁ ପେ ଠାକୁର ଖାଜା ଭଣ୍ଡାର ଔର କାଫି ଅଚ୍ଛା ବିକତା ହମାରା ଇସଲିଏ ହମ ଆତେ ହେ। ଇ ପର ପିସ 50 ରୁପେ କେ ବିକତେ ହେ, ହମ ବେସନ ବାଲା 60 ରୁପେ କେ ପିସ ବିକତେ ହେ। ହମ କିଲୋ 240 ହେ ପ୍ଲସ 200 ରୁପେ କିଲୋ ହେ। 40 ବର୍ଷ ସେ ଲଗା ରହେ ଅଚ୍ଛେ ମେରା ମାର୍କେଟ ଆତା ହେ ଯହାଁ କା। हाँ, और स्टील बर्तन का यही धंधा है। हाँ, क्या क्या सामान लेके आए? ये स्टील बर्तन और की है, थाली है, प्लेट है, गीना है, गिलास है। ज्यादा क्या सेल हो रहा है? ये 100 कलाट और 20 कलाट, यही दो ठो आइटम। मेला बहुत अच्छा आता है, हम लोग का दादा पर दादा गुजर गया है मेला। हाँ, यहाँ मस्त है। श्रृंखलित यात्रा पे पुलिस मुतयन सह अस्थायी चिकित्सा शिविर करा जाय, परिस्थिति ऊपर नजर रखा जाय। ରାଉରକେଲାରୁ ଅବନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।